ନର୍ଲା ବ୍ଲକର ସରିଆଁ ପଞ୍ଚାୟତ ଅଧୀନ ଚିଆଁପଦର ଏସ୍ସିବି ଛକରୁ କେସିଙ୍ଗା ବ୍ଲକ ଅଧୀନ କର୍ଲାଖୁଣ୍ଟାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତାଟି ଏବେ ଶୋଚନୀୟ ହୋଇପଡ଼ିଛି। ଅଞ୍ଚଳବାସୀ ଡାକ୍ତରଖାନା ଯିବା ସମୟରେ ଯାନବାହନ ଚଳାଚଳରେ ଅସୁବିଧା ଭୋଗୁଛନ୍ତି। ବର୍ଷା ସମୟରେ କାଦୁଅ ପଚପଚ ରହୁଥିବା ଦେଖି ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ବର୍ଷା ସମୟରେ କାଦୁଅ ପଚପଚ କରୁଥିବା ଦେଖି ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆଁର ଯୁବକମାନେ ରାସ୍ତା ଉପରେ ଧାନ ଲଗାଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ରାସ୍ତାରେ ଚାଲି ଚାଲି ଯିବାର ମଧ୍ୟ ସମସ୍ୟା ଉପୁଜିଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ସ୍ଥାନୀୟ ବିଧାୟକ ଓ କଳାହାଣ୍ଡି ସାଂସଦଙ୍କୁ ପୂର୍ବରୁ ଅନେକ ଥର ଦାବିପତ୍ର ଦିଆଯାଇଥିବା ସରିଆଁ ଗ୍ରାମବାସୀ କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାମ ଆରମ୍ଭ ହୋଇପାରିନାହିଁ। ରାସ୍ତା ହେବ ବୋଲି ନେତାମାନେ କହୁଥିବା ବେଳେ ଦୀର୍ଘ ବର୍ଷ ହେଲା ପଡ଼ି ରହିଛି। କେବେ ଏ ଅଞ୍ଚଳ ଲୋକେ ପକ୍କା ରାସ୍ତାରେ ଯିବା ଆସିବା କରିବେ ଏବେ କାହା ପାଖରେ ଉତ୍ତର ନାହିଁ। ବର୍ତ୍ତମାନ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନ ସରିଆଁ ତରଫରୁ ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ କରାଯାଇଛି। ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେବାକୁ ସମାଜସେବୀ ଯଶବନ୍ତ ରଣା ଓ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ବଲକ ନର୍ଲା ଆଜ୍ଞା, ଏଇ ରାସ୍ତା କେନ୍ତା ହେଇଛେ ଦେଖୁଛ କି ନାଇଁ, କେନ୍ତା ହେଇଛେ ପଲା ରୂପ ପାଖେ ଯାଉଛୁ, ହେଦେ ପଲା ବି ରୂପି ଦେଉଛୁ, ଖାଲି ପାତଲେ ଖାଲି କାଟିକରି ଖାଇମୁ ନ ଏଇଟା ଆଜ୍ଞା। 15-20 ବର୍ଷ ହେଲା ନା ଖାଲି ଏମିତି ଭଟା ଟୁଟା ହେଇକରି ଚାଲିଛେ ଏଇ ରାସ୍ତା ଉଠି, ଆର୍ ନେଇ ବି ଚାଲିଲା ଭଳିଆ ହେଇଛେ, ଚାଲିଛେ ବି ନେଇ ବି ଚାଲବାର୍, କାଦ ଫାଦୋ ନେଇ ହେଲା ରକମ ହେଉଛି। 8-10 ବର୍ଷ ହେଲା ମରାମତି ବି ଭଲ କରି ନାଇଁ କର୍ବାର୍, ଆମେ ପିଲାଦିନୁ ଯାହା ଦେଖୁଛୁ ରାସ୍ତା ସେଟା ଏକା ହେଇଛେ, ଆର୍ ସେ ଭଳିଆ ହେଉଛେ ଆଜ୍ଞା। ଆରେ ମାଇଜି ପିଲାମାନେ ମାଇଜି ମାନେ ବି ନେଇ ଦିଅନ ଲାଷ୍ଟ କେ ଆମ ଘର ପିଲାମାନଙ୍କେ ରାସ୍ତା ଯେନ୍ତା ହେଇଛେ। ଆପଣମାନେ କାଣା କରବା ଲାଗି ଚାହୁଁଛନ୍? ଏଇଟା କାଣା କର୍ମୁ ଆଜ୍ଞା, ରାସ୍ତା ଟିକେ ଭଲ ହେବା ବୋଲି ତ ଚାହୁଁଛୁ ଆଜ୍ଞା, ଆର୍ କାଣା ବୋଲିକି ଚାହୁଁ, ଇଆଡ଼େ ଆମ୍ବୁଲାନ୍ସ ବି ଆଶା ଜାଣି ପାରୁଛେ, କେତେଟା ମରୁଛନ୍ ଡେଲିଭରି କେନେ ଡୁଲି ଭିତରେ ବି ଉଲ୍ଟୁଛେ ଗାଡ଼ି, ଏମିତି ଚାର ଚକିଆ ବି ଜାଣି ପାର୍ବା କି ସେ କାର୍ ବି ଜାଣି ପାର୍ବା କି ସାଇକେଲ ବି ଜାଣି ପାର୍ବା, ଏମିତି ହେଇଯାଉଛି। ତମର ଏମ୍ଏଲ୍ଏ ର ବୋଲେ କାଣା କହୁଛନ୍ କହିଲ ନା ଆଜ୍ଞା? ଏମ୍ଏଲ୍ଏ କହୁଛେ ତ ସେ ଖାଲି କର୍ମୁ କର୍ମୁ ବୋଲୁଛେ, କେବେ କର୍ବା କାଁଟା କର୍ବା କେନ୍ ଦେଖିଛି ସେଟା ଭଗବାନକେ ଜଣା। ନର୍ଲାରୁ ଦୀପକ କୁମାର ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ।